आजर क्लास रे हमें डिस्कशन करबा विभिन्न अर्थ रे ई प्रत्यय विषय रे हमें डिस्कशन करथले आपनकर तद्धित पद को तद्धित पद रे हमें देखिथले तत्सम को देखिथले तत्सम मींस संस्कृत शब्द परिसमान व संस्कृत सहित समान हमें ताको मध्ये डिस्कशन कर सरचे एवं हमें सेकंड पार्ट रे हमें देखुथले कोन हमें देखुथले तद्भव शब्द देखुथले एवं ता सहित हमें देशज शब्द हमें देखुथले जहा को हमें कोन कहुथले उड़िया तद्धित प्रत्यय बोले हमें कहुथले हमें ऑलरेडी अच्छी अर्थ रे आ प्रत्यय विषय हमें डिस्कशन करचे एवं आ प्रत्यय भी बहुत किछ अर्थ रे अछि जोडे के हमें कहि परबा कि विभिन्न अर्थ रे आ प्रत्यय विषय हमें डिस्कशन कर सरचे एवं समिति हमें विभिन्न अर्थ रे आळ प्रत्यय विषय रे मध्ये हमें डिस्कशन कर सरचे आज रे क्लास रे हमें डिस्कशन कोन करबा विभिन्न अर्थ रे ई प्रत्यय विषय रे हमें डिस्कशन करबा तो फर्स्ट ई प्रत्यय रे आपनकर कोन रहिछि क्षुद्र अर्थ रे आपनकर ई प्रत्यय रहिछि देखंतु क्षुद्र क्षुद्र मीन्स बहुत छोट देखंतु घंट युक्त ई घंटी हला घंट मीन्स आपण जानिथबे कि घंट बहुत बड़ तो घंटी मीन्स आपण ठाकुर घरे यूज करथबा घंटी तो ताको आमी कोन कहबे त घंट हिसाब रे के छोट घंटी डेफिनेटली छोट तो सेति पई आगु कोन कह जाय छी क्षुद्र अर्थ रे ई प्रत्यय बोली कह जाय छी सेमति चक आपण देखि छथि चक युक्त ई आपणकर कोन हला चक्की हला चक तुलना रे चक्की बहुत छोट तो सेति पई ताको कह गला सेमति काठ युक्त ई काठी सेमड युक्त ई खंडी तापर देखंतु 16 ले कोन दै छी आपनकर सही ई प्रत्यय किंतु एठी को अर्थ रे दै छी एठी आपनकर वृत्ति अर्थ रे ई प्रत्यय विषय रे आपनकर दै छी चाकर युक्त ई आपनकर कोन दै हेला चाकरी आपनकर हे गला मींस चाकरी मींस एक वृत्ति जहां में वृत्ति करी थौ सेमति मुक्तार युक्त ई मुक्तारी सेमति डाक्टर युक्त ई डाक्टरी डाक्टरी मींस वृत्ति से माने से वृत्ति रे कोन से डाक्टरी करी छी तो अपन गां रे सुनिथबे कि हां से डाक्टरानी अछि बा डाक्टरी करी छी तो एई वर्ड भी यूज करा जाय सेमति महाजन युक्त ई महाजनी सेम देखंतु सो अर्थ रे आपनकर कोन दै छी ई प्रत्यय विषय रे दै छी देखंतु विभिन्न अर्थ रे ई प्रत्यय मु फर्स्ट आपनकर कहि गेली कि विभिन्न अर्थ रे ई प्रत्यय बट एठी देखंतु केते प्रकार अर्थ होची तो सही अर्थ आपनकर ही एग्जाम रे पडिवो तो आपन डेफिनेटली ध्यान दे कि सुनंदु सेम देखंतु सो अर्थ रे ई प्रत्यय कांगाळ युक्त ई कांगाळी मींस सो अर्थ रे तापर गहळ युक्त ई गहळी तापर देखंतु जात अर्थ रे आपनकर कोन दै छी ई प्रत्यय विषय रे आपनकर दै छी जेमति चैत युक्त ई चैती चैती पवन आपन विषय रे जणिथबे सेटा होची जात ओके समिति नंबर 19 को लक्ष्य करंतु अच्छी अर्थ रे ई प्रत्यय विषय आपनकर दै छी घड़ घड़ युक्त ई आपनकर कोन हेगला घड़ घड़ी हेगला अच्छी मीन्स घड़ घड़र आवाज आसिले आपनको घड़ घड़ी बोली आपन कहंती ना तापर देखंतु 6.7 रे आपन देखंतु विभिन्न अर्थ रे ई आ प्रत्यय आमे जस्ट पूर्वरो मीन्स प्रीवियस रे आमे कोन डिस्कशन कले आमे विभिन्न अर्थ रे आमे ई प्रत्यय विषय रे आमे डिस्कशन कले बट वर्तमान आमे विभिन्न अर्थ रे ई आ प्रत्यय विषय रे आमे डिस्कशन करबा तो आपनकर 20 रे कोन दै छी 20 रे आपनकर दै छी वृत्ति अर्थ रे या प्रत्यय विषय आपनकर दै छी सेमति मूल्य युक्त या मूल्य मूल्य मीन्स जो माने मूल्य लांगती तो सेति मूल्य मीन्स तंकर वृत्ति करबा तो सेति पई ताको कह जाय छी वृत्ति माने वृत्ति अर्थ रे तपर हळ युक्त या हळिया मीन्स जो माने हळ करें से मानको हळिया बोली कह जाय थाए सेमति गुड युक्त या गुड़िया गुड़िया मीन्स एक वृत्ति जो मानको गुड़िया रे भी आम माने जाति रे भी मध्ये गुड़िया अछन जेमति बहुत जाति अछन सेमति गुड़िया भी मध्ये उठे जाति मध्ये अछन ओके सेमति चाकर युक्त या चाकिरिया तापर देखो तो संख्या बा परिमाण अर्थ रे या प्रत्यय विषय रे आपनकर दै छी तो आपण ए सब जिंस बहुत माने डेली यूज मध्ये आपण करूथबे देखो 2 टंका युक्त या आपण जेते बळे लगे दउ छथि आपण गोटे गोटे 2 टंकी कॉइन को आपण कोन कहउ छथि 2 टंकिया बोली कहउ छथि ना तो सेम जिंस एठ लिखि छी मध्ये कोन 2 टंकिया आपणकर लिखि छी ताल देखो कि 2 टंकिया केमिति हला 2 टंका 2 टंका युक्त या प्रत्यय लागि कि आपणकर 2 टंकिया हे गला सेमिति 4 सेर युक्त या चारी सरिया ओके बेले बेले आपनको घरे बहुत माने एमिति जेमिति कि 4 सेरो माने आपनको घरे किछि मप्पा जाए 4 सेरो धरिला भली गुटे जिंस थिबो आपनको घरे लेट आपने गुटे बकेट धनियंतु गुटे बकेट रे किछि गुटे 4 सेरिया जिंस धरिबो लेट आपने 4 सेर 4 सेरे चाउल आपने यूज करूचोंती तो सेटी जेते माने पूरा फुल हे जाउची तो सेही जिंस को आपने कोन कहउचोंती 4 सेरिया बोली कहउचोंती लेट गौणी माने हम उड़िया रे मध्ये गौणी थाए तो गौणी के आमे कोन कहिथौ 4 सेरिया बोली कहिथौ काई ना सेतिरे सेरो रे 4 सेरो जिंस धरि थाए तापर देखंतु 5 हात युक्त या 5 हातिया तो 5 हातिया आपण डेफिनेटली कोन जानिथिबे आमे बहुत किछ जिंस थाए साडी साडी वगैरह को आमे कोन 5 हातिया बोली कहिथौ तो साडी तो ताठु टिके माने लंबा थाए बट गामुछा माने ब्राह्मण जेतेले पंडित आसंदी या ब्राह्मण आसंदी आपण घर को तो देखंतु आपण चिट्ठा रे लेखा जाय थाए कि 5 हाती गामुछा बोली लेखा जाय थाए तो ताको कोन कह जाय थाए 5 हातिया बोली कह जाय थाए ओके
ସେମିତି 10 kg ଯୁକ୍ତ ଇୟା 10 kg। ତାପରେ ଦେଖନ୍ତୁ ନେକ୍ସଟ ସାଦୃଶ ଅର୍ଥରେ ଆପଣଙ୍କର କ'ଣ ଦେଇଛି, ଇୟା ପ୍ରତ୍ୟୟ ବିଷୟରେ ଆପଣଙ୍କର ଦେଇଛି ଚାଉଳ ଯୁକ୍ତ ଇୟା ଚାଉଳିଆ। ତ ଆପଣ ଗୋଟେ ଜିନିଷ ଦେଖୁଛନ୍ତି ସାଦୃଶ, ସାଦୃଶ କାହିଁକି ଲାଗିଛି ଆପଣ ଦେଖିକି ଜାଣିଦେଉଛନ୍ତି କି ଏ ଜିନିଷଟି ଚାଉଳିଆ ହେଇଛି। ଓକେ, ସେମିତି ମଲ୍ଲି ଫୁଲ ଯୁକ୍ତ ଇୟା ମଲ୍ଲିଫୁଲିଆ। ତାପରେ ଦେଖନ୍ତୁ ବାଇଗଣ ଯୁକ୍ତ ଇୟା ବାଇଗଣିଆ, ସେମିତି ସୋରିଷ ଯୁକ୍ତ ଇୟା ସୋରିଷିଆ। 23 ଆପଣଙ୍କର କ'ଣ ଦେଇଛି, ଅତିଶୟ ଅର୍ଥରେ ଇୟା ପ୍ରତ୍ୟୟ ଆପଣଙ୍କର ଦେଇଛି ମୁନ ଯୁକ୍ତ ଇୟା ମୁନିଆ, ମିନ୍ସ ଅତିଶୟ ମୁନିଆ। ଓକେ, ତାପରେ ଦେଖନ୍ତୁ ଲୁଣ ଯୁକ୍ତ ଇୟା ଲୁଣିଆ, ଯେତେବେଳେ ଲୁଣିଆ ହେଇଯାଇଥାଏ ତରକାରୀ ଆପଣଙ୍କର ବଗେରା, ତ ଆପଣ ସେତେବେଳେ କ'ଣ କୁହନ୍ତି କି ଅତିଶୟ ଲୁଣିଆ ହେଇଯାଇଛି ନା, ମିନ୍ସ ଏଇଟା ଅତିଶୟ ମାନେ ଲୁଣରୁ ମାନେ ଅଧିକା ଲିମିଟ୍, ତା ଲିମିଟ୍ କ୍ରସ୍ କରିଯାଇଛି, ତ ସେଥିପାଇଁ ଆମେ କ'ଣ କହୁଛେ ଅତିଶୟ ବୋଲି ଆମେ କହୁଛେ। ଏମିତି 24 ଲକ୍ଷ୍ୟ କରନ୍ତୁ, ଅଛି ଅର୍ଥରେ ଇୟା ପ୍ରତ୍ୟୟ ଆପଣଙ୍କର ଦେଇଛି କପାଳ ଯୁକ୍ତ ଇୟା କପାଳିଆ। ତାପରେ ସୁହାଗ ଯୁକ୍ତ ଇୟା ସୁହାଗିଆ, ସେମିତି କପଟ ଯୁକ୍ତ ଇୟା କପଟିଆ, ଅନ୍ଧାର ଯୁକ୍ତ ଇୟା ଅନ୍ଧାରିଆ। ମିନ୍ସ ଏହିସବୁ ଜିନିଷ କ'ଣ ଅଛି, ଅଛି, ତ ସେଥିପାଇଁ ଏହାକୁ ଅଛି ଅର୍ଥ ବୋଲି ଏମାନଙ୍କୁ କୁହାଯାଉଛି। ତାପରେ 25 ଲକ୍ଷ୍ୟ କରନ୍ତୁ, ଜାତ ବା ନିବାସ ଅର୍ଥରେ ଇୟା ପ୍ରତ୍ୟୟ, ଜାତ ମିନ୍ସ ଗୋଟେ ଜାଗାରୁ ଜାତ ବା ଯାକେ ଜଣେ ଘର କରିକି ରହିଛି ବା ନିବାସ କରିକି ରହିଛି ବା ଭବନ କରିକି ରହିଛି, ତ ସେଠି ଆମେ କ'ଣ କହିଥାଉ, ଜାତ ବା ନିବାସ ଅର୍ଥରେ ଆମେ ୟା ପ୍ରତି ଆମେ ଲଗେଇଥାଉ। ଯେମିତିକି ଆପଣଙ୍କର କଟକରେ ଘର, ତ ଆମେ ଆମେ ସେମାନଙ୍କୁ କ'ଣ କହିବୁ, ଆମେ ସେମାନଙ୍କୁ କଟକିଆ ବୋଲି ଆମେ କହିବୁ। ସେମିତି କଟକ ଯୁକ୍ତ ୟା କଟକିଆ, ସେମିତି ସହର ଯୁକ୍ତ ୟା ସହରିଆ, ପାହାଡ଼ ଯୁକ୍ତ ୟା ପାହାଡ଼ିଆ, ସେମିତି ଖରାଦିନ ଯୁକ୍ତ ୟା ଖରାଦିନିଆ। କିଛି ଏମିତି ଥାଏ ଜିନିଷ ତ ଆପଣଙ୍କର ଖରାଦିନ ପାଇଁ ଫେମସ୍, ତ ଆମେ ସେଇ ଜିନିଷକୁ କ'ଣ କହିଥାଉ, ଖରାଦିନିଆ ବୋଲି ଆମେ କହିଥାଉ। ଓକେ, ତାପରେ ଦେଖନ୍ତୁ ସ୍ୱ ଅର୍ଥରେ ଆପଣଙ୍କର କ'ଣ ଦେଇଛି, ୟା ପ୍ରତ୍ୟୟ ବିଷୟରେ ଆପଣଙ୍କର ଦେଇଛି କ'ଣ ଯୁକ୍ତ ୟା କଅଁଳିଆ। ତାପରେ ଦେଖନ୍ତୁ ବହଳ ଯୁକ୍ତ ୟା ବହଳିଆ, ମଧୁର ଯୁକ୍ତ ୟା ମଧୁରିଆ। 6.8 ଦେଖନ୍ତୁ ବିଭିନ୍ନ ଅର୍ଥରେ ଦୀର୍ଘେ ପ୍ରତ୍ୟୟ ବିଷୟରେ ଆପଣଙ୍କର ଦେଇଛି। ଆମେ 6.6 ଆମେ କ'ଣ ପଢ଼ିଥିଲେ, ଆମେ ହର୍ଷେଇ ପ୍ରତ୍ୟୟ ବିଷୟରେ ପଢ଼ିଥିଲେ, ବିଭିନ୍ନ ଅର୍ଥରେ ଆମେ ଇ ପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଯେଉଁଥିରେ କି ବୃତ୍ତି ଅର୍ଥ ଥିଲା, ସ୍ୱ ଅର୍ଥ ଥିଲା, ଜାତ ଅର୍ଥ ଥିଲା, ବହୁତ କିଛି ଅର୍ଥ ଥିଲା। ତ ଫାଷ୍ଟ ଆପଣ ଦେଖିନିଅନ୍ତୁ, ଫାଷ୍ଟ ଅର୍ଥ ଆପଣଙ୍କର କ'ଣ ଦେଇଛି, ବୃତ୍ତି ଅର୍ଥରେ ଦୀର୍ଘେଇ ପ୍ରତ୍ୟୟ ଆପଣଙ୍କର ଦେଇଛି। ତନ୍ତ ଯୁକ୍ତ ଦୀର୍ଘେଇ ଆପଣଙ୍କର କ'ଣ ହେଇଗଲା, ତନ୍ତି ଆପଣଙ୍କର ହେଇଗଲା। ସେମିତି ଦୋକାନ ଯୁକ୍ତ ଦୀର୍ଘେଇ ଆପଣଙ୍କର କ'ଣ ହେଇଗଲା, ଦୋକାନୀ ହେଇଗଲା। ତାପରେ 28 ଆପଣ ଆସନ୍ତୁ, ଜାତ ଅର୍ଥରେ ଦୀର୍ଘେଇ ପ୍ରତ୍ୟୟ ବିଷୟରେ ଆପଣଙ୍କର ଦେଇଛି, ପରଦେଶ ଯୁକ୍ତ ଦୀର୍ଘେଇ ଆପଣଙ୍କର କ'ଣ ହେଇଗଲା, ପରଦେଶୀ ହେଇଗଲା। ସେମିତି ଉଆଁସ ଯୁକ୍ତ ଦୀର୍ଘେଇ ଉଆଁସୀ। ସେମିତି 29 ଆପଣ ଲକ୍ଷ୍ୟ କରନ୍ତୁ, ଅଛି ଅର୍ଥରେ ଦୀର୍ଘେଇ ପ୍ରତ୍ୟୟ ଆପଣଙ୍କର ଦେଇଛି, ଅଭାବ ଯୁକ୍ତ ଦୀର୍ଘେଇ ଅଭାବୀ। ସେମିତି ଭୋକ ଯୁକ୍ତ ଦୀର୍ଘେଇ ଭୋକୀ। ସେମିତି ଦାଗ ଯୁକ୍ତ ଦୀର୍ଘେଇ ଆପଣଙ୍କର ଦାଗୀ। ତାପରେ ଶୋଷ ଯୁକ୍ତ ଦୀର୍ଘେଇ ଆପଣଙ୍କର ଶୋଷୀ ହେଇଯିବ। ତାପରେ ଦେଖନ୍ତୁ ସମ୍ବନ୍ଧ ଅର୍ଥରେ ଆପଣଙ୍କର ଦୀର୍ଘେଇ ପ୍ରତ୍ୟୟ ଆପଣଙ୍କର ଦେଇଛି, କଟକ ଯୁକ୍ତ ଇ ଦୀର୍ଘେଇ, ଓକେ, ତ କଟକୀ ହେଇଗଲା। ସେମିତି ବନାରସ ଯୁକ୍ତ ଦୀର୍ଘେଇ ବନାରସୀ, ମିନ୍ସ ସମ୍ବନ୍ଧ। ଯେମିତି କୁହନ୍ତି କି କଟକୀର ମାନେ କିଛି ପାଉଁଜି ଅଛି ଯେଉଁକୁ ଆମେ ତାରକସି କାମ ବୋଲି ଆମେ କହିଥାଉ, ତ ସେଇଟା ମାନେ ଫେମସ୍ କଟକରେ, ସେଇଟା ଫେମସ୍, ତ ସେଥିପାଇଁ ଆମେ କଟକୀ ବୋଲି କଟକୀ ପାଉଁଜି ବୋଲି ଆମେ କହିଥାଉ। ସେମିତି ବନାରସୀର ଶାଢ଼ୀ ମାନେ ବନାରସୀ ପାଟ ବୋଲି ଆମେ କହିଥାଉ, ତ ବନାରସର ଶାଢ଼ୀ ସେଇଟା ଫେମସ୍, ଓକେ, ତ ସେଥିପାଇଁ ଆମେ କ'ଣ କହିଥାଉ, ବନାରସୀ ଶାଢ଼ୀ ବୋଲି ଆମେ କହିଥାଉ। କାହିଁକିନା ଇଏ ଦୁଇ ଜଣଙ୍କର ସମ୍ବନ୍ଧ, ମିନ୍ସ ସମ୍ବନ୍ଧ ଅଛି, ସେ ଶାଢ଼ୀ ସହିତ ସମ୍ବନ୍ଧ କାହାର ଅଛି, ବନାରସ ସହିତ ସମ୍ବନ୍ଧ ଅଛି, ଏବଂ କଟକର ମାନେ ସେ ପାଉଁଜି ବା ରୂପାର ଯେଉଁ ତାରକସି କାମ ହୋଇଥାଏ ସେ କାହା ସହିତ ସମ୍ବନ୍ଧ ଅଛି, କଟକ ସହିତ ସମ୍ବନ୍ଧ ଅଛି। ତାପରେ ଦେଖନ୍ତୁ ନେକ୍ସଟ ଅର୍ଥ ଆପଣଙ୍କର ଚେଞ୍ଜ ହେଇଯାଉଛି, ବିଭିନ୍ନ ଅର୍ଥରେ ଆପଣଙ୍କର ଉଆ ପ୍ରତ୍ୟୟ, ସରି ଏଠି ପ୍ରତ୍ୟୟ ଚେଞ୍ଜ ହେଉଛି, ଓକେ, ଉଆ ପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆପଣ ଦେଖନ୍ତୁ 31 ଆପଣଙ୍କର କ'ଣ ଦେଇଛି, ଅଛି ଅର୍ଥରେ ଆପଣଙ୍କର କ'ଣ ଦେଇଛି, ଉଆ ପ୍ରତ୍ୟୟ ବିଷୟରେ ଆପଣଙ୍କର ଦେଇଛି, ନିଶ ଯୁକ୍ତ ଉଆ ନିଶୁଆ, ମିନ୍ସ ଯାର ନିଶ ଥାଏ ସେଥିପାଇଁ ତାକୁ ଅଛି ଅର୍ଥ ବୋଲି କୁହାଯାଇଛି, ବଳ ଯୁକ୍ତ ଉଆ ବଳୁଆ। ତାପରେ ପାଠ ଯୁକ୍ତ ଉଆ ପାଠୁଆ, ସେମିତି ଏଠି ଦେଖନ୍ତୁ ଦାଢ଼ ଯୁକ୍ତ, ଦେଖନ୍ତୁ ଏଠି ଦାଢ଼ି ହେବ, କାହିଁକିନା ଏଠି ଆମେ ଦାଢ଼ି ଏଠି ଦାଢ଼ୁଆ ଦେଇଛି, ବଟ୍ ଏଠି ଦାଢ଼ିଆ ହେବ, ଦାଢ଼ି ଯୁକ୍ତ ଉଆ ଆପଣଙ୍କର ଦାଢ଼ିଆ ହେଇଯିବ। ସେମିତି 32 ଆପଣ ଲକ୍ଷ୍ୟ କରନ୍ତୁ, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ଆପଣଙ୍କର ଦେଇଛି, ମିନ୍ସ ଅଭ୍ୟାସ, ମିନ୍ସ ଆପଣ ଆସ୍ତେ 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 ଅଭ୍ୟାସ କରୁଛନ୍ତି, ତ ଯେଉଁଟାକି ଗୋଟେ ବଡ଼ ଭୁଲରେ ଆପଣଙ୍କର ମାନେ ଆପଣଙ୍କର ଗୋଟେ ବଡ଼ ମିଷ୍ଟେକ୍ରେ ଆପଣ ଯାଇକି ପହଞ୍ଚି ଯାଉଛନ୍ତି। ଯେମିତିକି ମିଛ, ଆପଣ ଛୋଟବେଳେ ଆସ୍ତେ ଛୋଟ ମିଛ କୁହନ୍ତି, ତାପରେ ବଡ଼ ମିଛ କୁହନ୍ତି, ତ ଯେଉଁଟାକି ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥାଏ। ସେମିତି ମିଛ ଯୁକ୍ତ ଉଆ ମିଛୁଆ, ସେମିତି ଗାଲ ଯୁକ୍ତ ଉଆ ଗାଲୁଆ।
ଖଚ ଯୁକ୍ତ ଉଆ ଖଚୁଆ, ମାଡ଼ ଯୁକ୍ତ ଉଆ ମାଡ଼ୁଆ। ତାପରେ ଦେଖନ୍ତୁ ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ ଦେଇଛି। ଯେମିତି ପ୍ରିଭିୟସ୍ ପ୍ରତ୍ୟୟରେ ମୁଁ ଆପଣଙ୍କୁ କହିଥିଲି କି ବୃତ୍ତି ଅର୍ଥରେ ଦୀର୍ଘୟ ପ୍ରତ୍ୟୟ ଆମେ ଦେଖିଥିଲେ ଏବଂ ତାର ପ୍ରିଭିୟସ୍ରେ ବି ମଧ୍ୟ ଆମେ ଦେଖିଥିଲେ ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ସେମିତି ଏଠି ଦେଖନ୍ତୁ ବୃତ୍ତି ତ ନାଟ ଯୁକ୍ତ ଉଆ ନାଟୁଆ ମିନ୍ସ ନାଟ ଲଗେଇବା ଜଣଙ୍କର ବୃତ୍ତି ମାନେ ତାର କାମ ସେୟା ତାକୁ ଯେତେ ବି କହିଲେ ଚେଞ୍ଜ ହେବନି। ସେମିତି ହାଟ ଯୁକ୍ତ ଉଆ ହାଟୁଆ ସାପ ଯୁକ୍ତ ଉଆ ସାପୁଆ ସେମିତି ଭାର ଯୁକ୍ତ ଉଆ ଭାରୁଆ ଏମାନେ ସବୁ ବୃତ୍ତି ମିନ୍ସ ଭାରୁଆ ସାପୁଆ ହାଟୁଆ ଏବଂ ନାଟୁଆ ଏମାନେ ସବୁ କ'ଣ ଏମାନଙ୍କର ବୃତ୍ତି ଏମାନଙ୍କର କାମ ହେଉଛି ସେୟା। ସେମିତି 34କୁ ଆପଣ ଲକ୍ଷ୍ୟ କରନ୍ତୁ ତୁଲ୍ୟ ଅର୍ଥରେ ଆପଣଙ୍କର ଦେଇଛି ଉଆ ପ୍ରତି ଆପଣଙ୍କର ଦେଇଛି। ସେମିତି ଶାଗ ଯୁକ୍ତ ଉଆ ଶାଗୁଆ ସେମିତି କାଠ ଯୁକ୍ତ ଉଆ କାଠୁଆ ଚାନ୍ଦ ଯୁକ୍ତ ଉଆ ଚାନ୍ଦୁଆ ବାଘ ଯୁକ୍ତ ଉଆ ବାଘୁଆ ମିନ୍ସ ଏସବୁ ତୁଲ୍ୟ ଏସବୁ ନେଚର୍କୁ ବେଳେବେଳେ ବୁଝେଇଥାଏ। 99% ଏସବୁ ଆମେ ଯେତେବେଳେ ନେଚର୍କୁ ଡିସ୍କ୍ରାଇବ୍ କରିଥାଉଁ ତ ଆମେ ସେତେବେଳେ ତୁଲ୍ୟ ଅର୍ଥ ଆମେ ଲଗେଇଥାଉ। ତାପରେ ଦେଖନ୍ତୁ 35ରେ ଆପଣଙ୍କର ଦେଇଛି ଜାତ ଅର୍ଥରେ ଉଆ ପ୍ରତି ଆପଣଙ୍କର ଦେଇଛି ଜାତ। ଓକେ ଦେଖନ୍ତୁ ଜାତ ଜାତ ମିନ୍ସ ଉତ୍ପନ୍ନ ହେବା ସେମିତି ବାଣ ଯୁକ୍ତ ଉଆ ବାଣୁଆ ତାପରେ ଆଷାଢ଼ ଯୁକ୍ତ ଉଆ ଆଷାଢ଼ୁଆ ତାପରେ ଦେଖନ୍ତୁ ବାସ ବା ସମ୍ପର୍କ ଅର୍ଥରେ ଆପଣଙ୍କର କ'ଣ ଦେଇଛି ଉଆ ପ୍ରତି ଆପଣଙ୍କର ଦେଇଛି ସେମିତି ଗାତ ଯୁକ୍ତ ଉଆ ଗାତୁଆ ତାପରେ ଘର ଯୁକ୍ତ ଉଆ ଘରୁଆ ଏସବୁ କ'ଣ ସମ୍ପର୍କ ଅର୍ଥରେ ଓକେ ତ ଏମାନଙ୍କର ସମ୍ପର୍କ ରହିଛି। ସେମିତି 6.10କୁ ଲକ୍ଷ୍ୟ କରନ୍ତୁ 6.10ରେ ଆପଣଙ୍କର ଦେଇଛି ବିଭିନ୍ନ ଅର୍ଥରେ ଆପଣଙ୍କର ଏଠି କ'ଣ ଦେଇଛି ଉରା ପ୍ରତ୍ୟୟ ଆପଣଙ୍କର ଦେଇଛି। ଅଛି ଅର୍ଥରେ ଆମେ ଦେଖିବା ଉରା ପ୍ରତ୍ୟୟ ବିଷୟରେ ଆମେ ଜାଣିବା ତ ଫାର୍ଷ୍ଟ ଆପଣ ଦେଖନ୍ତୁ ଦାନ୍ତ ଯୁକ୍ତ ଉରା ଦାନ୍ତୁରା ଯେଉଁମାନଙ୍କର ମାନେ ଦାନ୍ତ ଥାଏ ତ ସେମାନଙ୍କୁ ଆମେ କ'ଣ କହିଥାଉ ଦାନ୍ତୁରା ବୋଲି କହିଥାଉ। ସେମିତି ମନ୍ତ୍ର ଯୁକ୍ତ ଉରା ମନ୍ତୁରା ମନ୍ତୁରା ମିନ୍ସ ଗୋଟେ ଜିନିଷକୁ ଆପଣ ମନ୍ତୁରାଇକି ବେଳେବେଳେ ପିନ୍ଧନ୍ତି ତ ଆମେ ତାଙ୍କୁ ମନ୍ତୁରା ବୋଲି ମଧ୍ୟ ଆମେ କହିଥାଉ। ସେମିତି 38କୁ ଆପଣ ଲକ୍ଷ୍ୟ କରନ୍ତୁ ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ ଆପଣଙ୍କର ଦେଇଛି କାନ୍ଧ ଯୁକ୍ତ ଉରା କାନ୍ଧୁରା ମାନେ ଯେଉଁ ମାନେ ଯାହାର ଅଭ୍ୟାସ କାନ୍ଧିଲା ମାନେ କାନ୍ଧିବା ମାନେ ଆପଣ ଛୋଟ ପିଲାଙ୍କୁ ଆପଣ ଲକ୍ଷ୍ୟ କରିଥିବେ ତ ସେମାନେ ଯେତେବେଳେ ଟ୍ୟୁସନ୍ ବଗେରା ଯାଆନ୍ତି ୟା ସ୍କୁଲ ବଗେରା ଯାଆନ୍ତି ତ ସେମାନଙ୍କର ଗୋଟେ ଅଭ୍ୟାସ ଥାଏ ସେମାନେ ମାନେ କାନ୍ଧିକି ତ ଯିବେ ତ ଡେଫିନେଟଲି ପୁରା ଘରକୁ ସେ ମୁଣ୍ଡ ଉପରେ ଉଠେଇକି ତ ଯିବେ ହିଁ ଯିବେ ତ ତାଙ୍କ ଅଭ୍ୟାସ ହେଇଯାଇଛି ତ ଆମେ ତାଙ୍କୁ କାନ୍ଧୁରା ବଚ୍ଚା ବୋଲି ଆମେ କହିଥାଉ। ସେମିତି ମୂତ ଯୁକ୍ତ ଉରା ମୁତୁରା ତ ମୁତୁରା ବି ଆପଣ ଜାଣିପାରିଥିବେ ଯେଉଁମାନେ ବେଡ଼୍ରେ ଶୁଶୁ କରନ୍ତି ତ ଆପଣ ମଧ୍ୟ ଜାଣିଥିବେ। ସେମିତି ସାଦୃଶ ଅର୍ଥରେ ଏଲି ପ୍ରତ୍ୟୟ ଆପଣଙ୍କର ଦେଇଛି ସେମିତି ରୂପା ଯୁକ୍ତ ଏଲି ରୂପେଲି ସେମିତି ସୁନା ଯୁକ୍ତ ଏଲି ସୁନେଲି ମିନ୍ସ ଇଏ ସବୁ କ'ଣ ସାଦୃଶ ଅର୍ଥ ମାନେ ଆମକୁ ଦେଖାଯାଉଛି ମାନେ ଦେଖିବା ମିନ୍ସ ସାଦୃଶ ନା। ତାପରେ ଦେଖନ୍ତୁ ସମ୍ବନ୍ଧ ଅର୍ଥରେ କା ବା କାର ପ୍ରତ୍ୟୟ ଓକେ କା ବା କାର ତାପରେ ଦେଖନ୍ତୁ ଆଜି ଯୁକ୍ତ କା ବା କାର କ'ଣ ହେଇଗଲା ଯେତେବେଳେ ଆଜି ଯୁକ୍ତ କା ଲାଗୁଛି ସେତେବେଳେ କ'ଣ ହେଇଯାଉଛି ଆଜିକା ହେଇଯାଉଛି ବା ଆଜିକା ନ୍ୟୁଜ୍ ପେପର୍ ବୋଲି ଆମେ କହିପାରିବା। ସେମିତି ଆଜି ଯୁକ୍ତ କାର ଯେତେବେଳେ ଲାଗୁଛି ଆଜିକାର ଆଜିକାର ନ୍ୟୁଜ୍ ପେପର୍ ମଧ୍ୟ ଆମେ କହିପାରିବା ମିନ୍ସ ଦୁଇଟି ଜିନିଷ ସମାନ ଆଜିକା ବା ଆଜିକାର ଦୁଇଟି ଜିନିଷ ସମାନ ବଟ୍ ଏଠି ତାର ଯେଉଁ ପ୍ରତ୍ୟୟ ଅଛି ତାର ପ୍ରତ୍ୟୟ ଏଠି ଡିଫରେଣ୍ଟ ଆପଣ କେମିତି ଲକ୍ଷ୍ୟ କରନ୍ତୁ। ତାପରେ ଦେଖନ୍ତୁ କାଲି ଯୁକ୍ତ କା ଯେତେବେଳେ ଲାଗିଯାଉଛି କାଲିକା ହେଇଯାଉଛି ମିନ୍ସ କାଲିକା ପେପର୍ ଆମେ କହିପାରିବା। ସେମିତି କାଲି ଯୁକ୍ତ କାର ଯେତେବେଳେ ଲାଗିଯାଉଛି କାଲିକାର ପେପର୍ ବୋଲି ଆମେ କହିବା। ତାପରେ ଦେଖନ୍ତୁ 41ରେ କୁ ଆପଣ ଲକ୍ଷ୍ୟ କରନ୍ତୁ ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟ ଦେଖନ୍ତୁ ପ୍ରତ୍ୟୟଟି ଆପଣ ଦେଖନ୍ତୁ କୁଳା ପ୍ରତ୍ୟୟ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର କୁଳା ପ୍ରତ୍ୟୟ ବିଷୟରେ ମଧ୍ୟ ପଡ଼ିଥିଲା। ତାପରେ ଦେଖନ୍ତୁ ଡର ଯୁକ୍ତ କୁଳା ଡର କୁଳା ତାପରେ ହସ ଯୁକ୍ତ କୁଳା ହସକୁଳା ତାପରେ ଦେଖନ୍ତୁ ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ ଆପଣ ଲକ୍ଷ୍ୟ କରନ୍ତୁ ପାନ ଯୁକ୍ତ ରା ପାନରା ସେମିତି କାଚ ଯୁକ୍ତ ରା କାଚରା ଦେଖନ୍ତୁ କାଚ ଯୁକ୍ତ ରା କିଛି ପିଲା ଅଛନ୍ତି ତ କଚଡ଼ା ଏଠି କରିଦେବେ ତ କଚଡ଼ା ଆପଣ କରୁଛନ୍ତି ମାନେ ତ ଡେଫିନେଟଲି କଚଡ଼ା ହିନ୍ଦୀ ୱାର୍ଡ଼ ତ ଆପଣଙ୍କର ଏହା ଓଡ଼ିଆ ୱାର୍ଡ଼ ନୁହେଁ କି ଏହା ତଦ୍ଭବ ଶବ୍ଦ ମଧ୍ୟ ନୁହଁ ତ ଡେଫିନେଟଲି ଆପଣଙ୍କର ସନ୍ଧି ବି ମଧ୍ୟ ଭୁଲ ହୋଇଯିବ ତା ସହିତ ଆପଣଙ୍କୁ ଭୁଲ ନେଗେଟିଭ ମାର୍କ ମଧ୍ୟ ମିଳିବ କିନ୍ତୁ ଆପଣ କାଚରା କଲେ ତ ଠିକ୍ ଅଛି ଓକେ। ସେମିତି ଦେଖନ୍ତୁ ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ ଆପଣଙ୍କର ଦେଇଛି ଗୁଣଯୁକ୍ତ ବନ୍ତ ଗୁଣବନ୍ତ ମିନ୍ସ ଗୁଣବନ୍ତ ସନ୍ତାନ ଆମେ ଯାହା କହିଥାଉ ଧନଯୁକ୍ତ ବନ୍ତ ଧନବନ୍ତ ମାନେ ଯାହା ପାଖରେ ଧନ ଅଧିକ ଥାଏ ବୁଦ୍ଧିଯୁକ୍ତ ମନ୍ତ ବୁଦ୍ଧିମନ୍ତ ମାନେ ଯାହା ପାଖରେ ବୁଦ୍ଧି ଥାଏ ଶ୍ରୀଯୁକ୍ତ ମନ୍ତ ଶ୍ରୀମନ୍ତ। ତାପରେ ଦେଖନ୍ତୁ ସାଦୃଶ ଅର୍ଥରେ ଚିଆ ପ୍ରତ୍ୟୟ ଦେଖନ୍ତୁ ପ୍ରତ୍ୟୟଟିକୁ ଲକ୍ଷ୍ୟ କରନ୍ତୁ ଚିଆ ପ୍ରତ୍ୟୟ ଆପଣଙ୍କର ଦେଇଛି ପାଣି ଚିଆ ଯେଉଁଟିକି ଆମେ କହିଥାଉ ପାଣି ଯୁକ୍ତ ଚିଆ ପାଣି ଚିଆ ସେମିତି ଲକ୍ଷ୍ୟ କରନ୍ତୁ ମାଇ ଯୁକ୍ତ ଚିଆ ମାଇ ଚିଆ ମିନ୍ସ ଯେଉଁମାନେ ଟିକେ ସରମ କରନ୍ତି ଆ ସମଥିଙ୍ଗ ତ ସେମାନଙ୍କୁ ମାଇ ଚିଆ ବୋଲି କୁହାଯାଇଥାଏ ତ ଅଲଗା ଅର୍ଥରେ ବି ମାଇ ଚିଆ ବି ମଧ୍ୟ ଆମେ କହିଥାଉ। ତାପରେ ଦେଖନ୍ତୁ 45କୁ ଆପଣ ଲକ୍ଷ୍ୟ କରନ୍ତୁ ଭାବ ଅର୍ଥରେ ପଣ ପ୍ରତ୍ୟୟ ଆପଣଙ୍କର ଦେଇଛି ଟାଣ ଯୁକ୍ତ ପଣ
ଟାଣପଣ ମିନ୍ସ ଭାବ ଅର୍ଥରେ ମିନ୍ସ ଜଣେ ଟାଣପଣ ହେଇକି ଯାଉଛି ବୀରଯୁକ୍ତ ପଣ ବୀରପଣ ମିନ୍ସ ଏହା ଭାବ ମାନେ ଆପଣଙ୍କ ମନରେ ଥିବ ଏସବୁ ଭାବ ମିନ୍ସ ଏହାକୁ ସେଲ୍ଫ ଜିନିଷ ଯେଉଁଟାକି ଆପଣ ଟାଣପଣ ଦେଖେଇବା କି ବୀରପଣ ଦେଖେଇବା ଏହା ଆପଣଙ୍କ ଇନସାଇଡ୍ କଥା ଆପଣ ବର୍ତ୍ତମାନ 6.11 ଆପଣ ଲକ୍ଷ୍ୟ କରନ୍ତୁ ବୈଦେଶିକ ତଥ୍ୟ ପ୍ରତି ଆପଣଙ୍କର ଦେଇଛି ଓକେ ତ ଡେଫିନେଟଲି ଆମେ ଏହାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଏବଂ ନେକ୍ସଟ କ୍ଲାସ୍ ଯେହେତୁ 8 ଆପଣଙ୍କର ଏଠି ପ୍ରତ୍ୟୟ ଅନ୍ଲି ଦେଇଛି ତ ତା ସହିତ ବି ମଧ୍ୟ ଆମେ ଆପଣଙ୍କ କ୍ୱେଶ୍ଚେନ୍ ଆନ୍ସର୍ ମଧ୍ୟ କିଛି ଆମେ ଡିସ୍କସନ୍ କରିବା ତ ଡେଫିନେଟଲି ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ ଆମେ ନେକ୍ସଟ କ୍ଲାସ୍ ବହୁତ ଜଲ୍ଦି ନେଇକି ଆସିବା କିଛି ପ୍ରୋବ୍ଲେମ୍ ବଶତଃ ମୁଁ 8 ଧରି ଭିଡ଼ିଓ କରିପାରୁନଥିଲି ତ ସେଥିପାଇଁ କ୍ଷମା ମାଗିବି ଥ୍ୟାଙ୍କ୍ସ ଫର୍ ୱାଚିଂ ଥ୍ୟାଙ୍କ୍ସ ଫର୍ ଲିସନିଂ ହାଭ୍ ଏ ଗ୍ରେଟ୍ ଡେ